नमस्कार रायगड़ा आरजीडी डॉटिंग चैनल को आपण मानको स्वागत। बीजेडी रो युव छात्र समावेश रायगड़ा जिले में अनुष्ठित होई। सतिनिय तेजस्वी पड़िया कार्यक्रम में राज्य साधारण संपादक तथा जिला पर्याय बेकज क्या संजय दास वर्मा, धर्मशाला विधायक बलवंत राय, चांदवाली विधायक व्यमकेश राय, बांकी विधायक और राज्य सभापति सांसद भास्कर राव समेत बहुदलीय युव छात्र नेता व ओकरामी एहि अवसर रे युव एवं छात्र मानंकु संगठित होई कार्य करिबा सह दलर नीति व आदर्श को माने कार्य करिबा पई आज्ञा देथिले। एही कार्यक्रम प्रसंग रे बीजेपी व कांग्रेस को समालोचना करी ओडिसा रो विकास रे बाधा सृष्टि करथिबा समालोचना करथिया बेले ओडिसा को एक समृद्ध राज्य रे परिणत करिया पई प्रेरणा देथिले। सर आज बिजु युव छात्र जनता दल रो गुडा ऐतिहासिक समावेश रायगडा ठारे अनुष्ठित होईची, कोन कहिबे ए समावेश को नेगी आपण? ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ, ବହୁ ସରକାର ଆସିଛି, ବହୁ ସରକାର ଯାଇଛି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ରାୟଗଡ଼ା ଭଳି ଏକ ଆଦିବାସୀ ଅଧିଷ୍ଠିତ ଜିଲ୍ଲାରେ ଯେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ପୁଣି ଥରେ ନିଜକୁ ସମର୍ପିତ କରିଛନ୍ତି ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା ପାଇଁ, ମୁଁ ସେଥିପାଇଁ ଆଜି ଏ ନେତୃତ୍ୱ ସମ୍ମିଳନୀରେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୁଁ ଆଶା କରୁଛି ଉପାନ୍ତ ଜିଲ୍ଲାରେ ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମର୍ପିତ ହେବା ଏବଂ ମୁଁ ଆଶା କରୁଛି ରାୟଗଡ଼ାର ଜନସାଧାରଣ ଯେଉଁଭଳି ଭାବରେ ଆମ ପ୍ରତି ଆଶୀର୍ବାଦ ଏବଂ ସହଯୋଗ ରଖିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ରଖିବେ। ସାର୍, ରାୟଗଡ଼ା ରେଳ ଡିଭିଜନ କଥା ଆପଣ ଉଠାଇଲେ, କ'ଣ କହିବେ ରାୟଗଡ଼ା ରେଳ ଡିଭିଜନକୁ ନେଇ? ଆପଣ ଜାଣିଛନ୍ତି ସେ NDA ସରକାର ହେଉ କି UPA ସରକାର ହେଉ, ଓଡ଼ିଶା ପ୍ରତି ରେଳବାଇ କ୍ଷେତ୍ରରେ କ୍ରମାଗତ ଅଭିଚାର ଆମକୁ କରାଯାଇଛି। ଆପଣଙ୍କର ଯେଉଁ 3ଟି ଡିଭିଜନ ଆମର ରହିଛି, ଇଷ୍ଟ କୋଷ୍ଟ ଏବଂ ସେଣ୍ଟ୍ରାଲ ରେଲୱେ ଏବଂ କିଛି ଅଞ୍ଚଳ ଯେଉଁ ମୟୂରଭଞ୍ଜ ରହିଛି, ଆମେ 20,000 କୋଟି ଟଙ୍କା ନ୍ୟାସନାଲ ଏକ୍ସଚେକରକୁ କଣ୍ଟ୍ରିବ୍ୟୁଟ୍ କରୁଛେ। ଭାରତବର୍ଷର ଯେଉଁ ରେଳ ରାଜସ୍ୱ ରହିଛି, 19% ରାଜସ୍ୱ ଓଡ଼ିଶାରୁ ଯାଏ, କିନ୍ତୁ ଆମର ଯାହା ଦାବି ରହିଥିଲା ଅନୁରୂପ ଭାବରେ ସେ ଦାବି କେନ୍ଦ୍ର ସରକାର ଆମକୁ ଗ୍ରହଣ କଲେ ଦେଲେ ନାହିଁ। କ୍ରମାଗତ ଭାବରେ ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଯେଉଁ ଅବିଚାର ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ ଏବଂ ଦୁର୍ଭାଗ୍ୟର କଥା 2 ବର୍ଷ ତଳେ ରାୟଗଡ଼ାରେ ଯେଉଁ ଡିଭିଜନ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ଦେଇଥିଲେ, ଘୋଷଣା କରିଥିଲେ, ଗୋଟେ ବଡ଼ ଆଶାର ଆଲୋକ ସୃଷ୍ଟି ହୋଇଥିଲା ଯେ ବାଣିଜ୍ୟ ଏବଂ ବିକାଶ ଏବଂ ଗମନାଗମନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ଆଜି ଆମେ ନିରାଶ ହୋଇଛୁ, ମାତ୍ର 40 ଲକ୍ଷ ଟଙ୍କା ଏ ଡିଭିଜନର ପାଇଁ ଯେଉଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି ଏଥିରେ ରାୟଗଡ଼ାବାସୀ ନିରାଶ ହୋଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଜନସାଧାରଣ ଆଉ ଥରେ କେନ୍ଦ୍ର ଅବିଚାର ଶିକାର ହୋଇଛନ୍ତି। ସାର୍, ବିଜେପିର ଟିମ୍ ଆଜି କୋଟିଆ ଗସ୍ତରେ ଯାଇଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଶୁଣନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁ ସମସ୍ୟା, ଇଏ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏ ସମସ୍ୟାକୁ ରାଜନୀତିକରଣ ନକରି ଆମେ ସମ୍ମିଳିତ ଭାବରେ ଉଦ୍ୟମ କରିବା। ଆମର ଯେଉଁ ବାହାର ବା ପଡ଼ୋଶୀ ରାଜ୍ୟରୁ ଯେଉଁ ପ୍ରକାର ଓଡ଼ିଶାକୁ ଭିତରେ ପଶିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରକୁ ଦଳମତ ନିର୍ବିଶେଷରେ ଆମେ ତାକୁ ମୁକାବିଲା କରିବା ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବହୁ ଲୋକାଭିମୁଖୀ ଯୋଜନା କୋଟିଆରେ କରାଯାଇଛି ଏବଂ ଆନ୍ଧ୍ରର ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର କଦାପି ସଫଳ ହେବ ନାହିଁ। ଥ୍ୟାଙ୍କ ୟୁ ସାର୍।